ଏବେ ଟାଇମ୍ ହେଇଗଲାଣି 9:30। ମୁଁ ନାସ୍ତା କରିବି ଯେ ବାଦାମ କିସମିସ୍ କି ଭିଗେଇଥିଲି ଆକୁ ଖାଇବି। ଏଠି ମୁଁ ଫ୍ରୁଟ୍ କାଟି ନେଇଛି ଆଉ ଏଠି ଅଧା ଫ୍ରୁଟ୍ ରଖିଦେଇଛି। ବାବୁ ଆସିଲେ ଖାଇବେ ତ ତାଙ୍କ ପାଇଁ ଅଧା ରଖିଦେଇଛି। ବାବୁ ପଳେଇଲେ ତାଙ୍କର କାମ ଥିଲା ବୋଲି। ଆଉ ଏଠି ମୁଁ କାଜୁ ଟିକେ ନେବି। ଏତେ ଖାଇକିରି ବି ନା ଡକ୍ଟର କହୁଛି ବ୍ଲଡ଼ କମ ଅଛି। ସେ ବ୍ଲଡ଼ ଯୋଗୁଁ ମୋର ଯାଉଛି କୁଆଡ଼େ ମୁଁ ବୁଝିପାରୁନି। ତ ଏଠି ମୁଁ ପରିବା ରୋଷେଇ କରିବା ପାଇଁ ରଖିଛି। ପୋଟଳ ପାଚିଗଲାଣି, ଏ ବୋଇତାଳୁ ଆକୁ ବନେଇବି କ'ଣ। ତ ଏତିକି ଆଜି ମୋର ଖାଇବା। ଆମ୍ବ, କୋଳି, କମଳା, ଡାଳିମ୍ବ। ବାବୁ ଆସିଲେ ଖାଇବେ। ବାବୁ ଖାଲି ଟିକେ କୋଳି ଖାଇକି ପଳେଇଛନ୍ତି, ଆଉ କିଛି ଖାଇନାହାନ୍ତି। ଏଠି ଏବେ ମୁଁ ପୂଜା କରିଥିଲି। ଏଠି ବସିକି ଖାଇ ପୂଜା କରୁଛି ନା, ସେ ଘରେ ଦୀପ ଲାଗିଛି, ସେଥିପାଇଁ ଏ ଘରେ ବସିକି ଖାଇବି। ତ ଏଠି ମୁଁ ସକାଳେ ନାସ୍ତା କରୁଛି ଫ୍ରୁଟ୍, ଅଙ୍ଗୁର, କମଳା, ଆମ୍ବ, ଡାଳିମ୍ବ ମୋର ଚାଲିଛି ଖିଆ। ତ ଆଜିର ଖାଇବା ମୋର ରେଡ଼ି ହେଇଗଲା। ଏଇଠି ଅଛି ଭାତ, ଏଇଟା ହେଉଛି କଟିକ ପୋଟଳ ଆଳୁ ଭଜା, ଏଇଟା ହେଉଛି ଆଳୁ ବୋଇତାଳୁ ପଡ଼ିକି ଡାଲମାକୁ ନାହିଁ କି ଡାଲିକି ନାହିଁ, ଏମିତି ହେଇଛି। ରାତି ପର୍ଯ୍ୟନ୍ତ ପୁରାକୁ ମୁଁ ବନେଇ ଦେଇଛି, କାହିଁକିନା କେତେଥର ଡାଲି ବନେଇ କହିକି ବନେଇ ଦେଇଛି। ଏବେ ରୁଟି ଖାଇବାକୁ ନାହିଁ, ତ ସେଥିପାଇଁ ମୁଁ ଡାଲି ବନେଇ ଦେଇଛି ଗୋଟେ ସାଥିରେ। ଖାଲି ଗରମ ଗରମ ଭାତ ବନେଇକି ଖାଇବା କଥା। ଆଉ ଏଠି ଏବେ ମୁଁ ଖାଇବି। ତ ଏଠି ମୁଁ ସାଲାଡ଼ କାଟି ଦେଇଛି ମୋ ପାଇଁ, ଏଠି ବାବୁଙ୍କ ପାଇଁ ରଖିଛି, ଏଇଟା ମୋ ପାଇଁ କାଟି ଦେଇଛି। ଏବେ ଖାଇବାକୁ ବାଢ଼ିବି, ଖାଇବି। ଭୋକ ବହୁତ ଜୋର ହେଲାଣି, ଟାଇମ୍ ହେବାକୁ ଗଲାଣି 2ଟା। ତ ଏଠି ବାବୁ ଆସିବାରେ ଲେଟ୍ କରିବେ, ସେଥିପାଇଁ ମୁଁ ଖାଇ ପକାଉଛି ଭାତ, ଡାଲି, ପୋଟଳ ଆଳୁ ଭଜା, ପାମ୍ପଡ଼। ଏତେ ଖାଉଛି ଫିର୍ ବି ଯାଉଛି କୁଆଡ଼େ ମୁଁ ବୁଝିପାରୁନି। ସାଲାଡ଼ ବି ଖାଉଛି, ସବୁକିଛି ଖାଉଛି, ଫିର୍ ବି ବ୍ଲଡ଼ କମ୍। ଏଠି ତାପରେ ବାବୁ ଆସିଛନ୍ତି ଖାଇବା ପାଇଁ 4ଟାରେ। ଏବେ ବାବୁଙ୍କର ଖିଆ ଚାଲିଛି। ମୋବାଇଲ ଦେଖି ଦେଖି ମୋବାଇଲ ହାତରୁ ବିଲକୁଲ ବି ଖସୁନି। ନା ମୁଁ ପିଇବିନି ନଡ଼ିଆ ପାଣି। ମାଡ଼ ଲାଗିବ ତ ଏବେ ନଡ଼ିଆ ପାଣି ଦେଉଛି। କା ପାଇଁ ଆଣିଛ? ତ କହୁନ ତମେ। 4ଟା ବେଳ ଖାଇବା ପାଇଁ ଗମେଣ୍ଟ ତ ଯିବାକୁ ନାହିଁ ଆଉ। ଠେସା ଲୋକର ଠେସା ପ୍ରକୃତି ଆଉ। ଠେସା ଲୋକ ନା ବୁଦ୍ଧି ନିଆର। ଏକାନେ ବୁଲ କାଇଁ ବୁଲି ପାରିନି। ଟାଇରାରେ ପିଇଥାନ୍ତି ଷ୍ଟୋରରେ। ତମେ କଣ ଗିଲାସରେ ଅଜାଡିଲ? ମୁଁ ଗିଲାସରେ ପିଇବିନି। ଖାଇଥିଲା ନଷ୍ଟ କରିବ। ପାଣି ନଷ୍ଟ କରିବ। ପାଣି ନଷ୍ଟ କରିବ। ପାଣି ନଷ୍ଟ ହେଲା। ମୁଁ ତ ଟାଇରେ ପିଇଥାନ୍ତି। ଗିଲାସଟେ ପଡ଼ିଲା। ହଁ ଆଜି ଫାର୍ଷ୍ଟ ଟାଇମ୍ ଗିଲାସଟେ ପଡ଼ ପାଣି ହେଲା। ଆଜି ଫାର୍ଷ୍ଟ ଟାଇମ୍ ବାହାରିଲା ଛୋଟ ନଡ଼ିଆରେ ପୁରା ଗିଲାସଟେ ପାଣି। ଆଉ ପାଣି ତମେ ଦେଇଛ, ମୁତି ଦେଇ ଦେଇଛ। ପାଣି ପକେଇ ଦଉଛ। ଗୋଟେ ମଣିଷ ଏମିତି ଖାଲି ଦିନ ରାତି ଖାଲି କାମ କରି। ବାବୁ ବାବୁ ଏଠି ଦେଖ, ଦେଖୁନ ଓଠ ଫାଟି ପୁରା ଚଉପଡ଼ା ହେଇକି ପୁରା କଳା କାଠି ପଡ଼ିଯାଇଛି। ବାବୁ ଦେଖ ଏପଟେ। ବାବୁ ଦେଖ। ଖାଲି ଏନି ଟାଇମ୍ କାମ କାମ କାମ। ଗୋଟେ ପିଲା ଏମିତି ଖାଲି ଏନି ଟାଇମ୍ କାମ କାମ କରିବ କହୁଛ। ମୁଁ କିଛି ନାହିଁ, ଖାଲି କାମ କରିବା। କିନ୍ତୁ ଫାଟିছিল ନା ମୋ ଓଠ କଳା ହେଇକି ପଳେଇଛି। हेलो लोड करना है टेलर में गाड़ी टेम्पो। हाँ हाँ बोलो। हाँ शाम बस स्टैंड। हाँ 8 बजे 8 साढ़े 8 बजे 8 साढ़े 8 बजे आज आज। हाँ हाँ तो आज चालू થઈ છે ને ટેલર અંદર નહીં આવી છે ને એટલા માટે
हाँ साणो साणो बस स्टैंड है ना बस यहाँ हाँ हाँ कम नहीं થાય તો ખબર છે બધું તો વહી ગયા છે આ લગા અહીંયા ક્યાં છે નથી સાહેબ અહીંયા ક્યાં છે નથી સરકે છે શાંતિપુરા અહીંથી આવજે કમ નહીં થાય તો કમ થાય કે નહીં તમે પૂછો બસ સ્ટેન્ડ જોડે હા સાહેબ માર્કેટ છે ને આમના બાજુમાં જ છે એટલા બધો નહીં થાય સાહેબ તમારે બોલો ભાઈ આમાં શું તમારે કામ કરવા માટે આમાં તો કામ કરો સાહેબ તમારે કામ કરો બોલો કેટલા હાલો અરે તારે 35 તો નહીં હાલવાનું તમે આગળ એટલે બોલો હાલ દો બોલો 32 નહીં 3000 હાલ દો 3000 હા એ ટેમ્પો છે હોય છે હા गाड़ी 8 वागे चालू થઈ 4 વાગે આવી જાય 8 તો 4 વાગે આવી જાય છે આ તો આ ગીપુરા માં છે મારી ગાડી ગીપુરા માં છે હા તો 8 વાગે તો અંદર આવી જાય છે હા 9 છે ને 8 વાગે ચાલુ થાય છે ને હા 8 વાગે બોલે મૂકી છે હા આ નંબર પર આ તો લોકેશન આમાં મૂકી દઉં ରାତି 8ଟା ହେଲାଣି ଏବେ ପର୍ଯ୍ୟନ୍ତ ବି ତାଙ୍କୁ ଫ୍ରି ନାହିଁ ମାନେ କିନାର ମଣିଷ ଖାଲି ଫୋନ ଏଇଟା ସେଇଟା ମୁଁ ଯେ ଏଇଟା ଠାଙ୍କଣ ଭଳିଆ ଆଁ କରିକିରି ବଇଛି ପଇସା କ'ଣ ମତେ ଦେଲ ପଇସା ଦିଅ ଭିକ ମାଗୁଛି ଭିକ ଦେଲ ମା ଭିକ ଦେ ପଇସା ଭିକ ମାଗିଲା ବେଳେ ମାଗୁଛି ହେଲେ ବି ଦେବା ପାଇଁ ମୋ ହାଲତ କ'ଣ ହେଲାଣି ମୁଁ କ'ଣ ଦିନ କଳାଘାଟ ପଡ଼ିଯାଉଛି ଆଖି ତା ଦେଖୁନ କଳା ହେଇଯାଇଛି ଏଇଠି ମାନେ ପିମ୍ପଲ୍ସ ବାହାରିଥିଲା ଏଇଠି ଗୋଟେ ପିମ୍ପଲ୍ସ ଭଳିଆ ଗୋଟେ ଘା ଭଳିଆ କ'ଣ ଗୋଟେ ବାହାରିଛି ପଇସା ଦିଅ ଦେଲ ମା ଦେ ଭିକ ମାଗୁଛି ଭିକ ଟିକେ ଦେଲ ମା ଭିକ ଟିକେ ଦେଲ ମା ଭିକ ଟିକେ ଦେ ଦବାର ନାହିଁ ଭିକ ମତେ ଭିକ ଦବ ନାହିଁ ପଇସା ମାଗ ମତେ ଦଉନି ଯାହା ଦରକାର ହବ ସେଇଟା ଆଣି ଦେଇ ପଇସା ଦେବିନି ପଇସା ଦେଲେ ମୁଁ ଖାଇଛି ଖାଲି ବିଜି 8ଟା 8:30 ହେଲାଣି ରାତି ଦଉଛି ଖାଲି ଫୋନ ଉପରେ ଫୋନ ବାୟା ହେଇଯିବ ଏଇଟା ଆମର ରାତି ଖିଆ ହେଇଛି ପଖାଳ ଭାତ ସାଲାଡ଼ ଆଉ କଲରା ଚିପ୍ସ ମୁଁ କରିଥିଲି ଅଛି କଲରା ଚିପ୍ସ କରିଥିଲି ପଖାଳ ଭାତ କରିଥିଲି ସେମିତି କିଛି ଖାଇଥିଲୁ ବାବୁଙ୍କ ପାଇଁ ପୋଟଳ ହେଇଥିଲା।